ତ ଫ୍ରେଣ୍ଡ ଦେଖନ୍ତୁ ଏଇଠି ଆମ ରଥ ଥୁଆ ହେଇଛି ଚାନ୍ଦିନୀ ଚୌକ ରଥ ଜିନିଷ ବସିଲା କ'ଣ କହୁଛି କହୁଛି ଆମେ ଦେଖେଇ ସାରିଲେଣି ଏଇଠି ବସିଛନ୍ତି ମାନେ ତାଙ୍କ ବିବାହିତା ପୂର୍ବରୁ ମୋତେ କେବେ ମୁଣ୍ଡ ଏଇଠି ବସିକି ଚର୍ଚ୍ଚା ଖାଇଲେଣି ଆଗେ ଆମେ ଖାଇନି ସେ ଖାଇଲାଣି ସେମାନେ ସେଇଥିପାଇଁ ଶୀଘ୍ର ବାହାରି ଗଲେ ଆମେ ଜଷ୍ଟ ଆସିବାରୁ ଅଧ ଘଣ୍ଟା ପୁଅ ପିଏ ଦେଲା ନାହିଁ ଯାହା ଦେଖିଲା ଖାଇବା ସୋ ହ୍ୟାଲୋ ଫ୍ରେଣ୍ଡ ଗୁଡ୍ ମର୍ଣ୍ଣିଂ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ଫ୍ରେଣ୍ଡସ୍ ବର୍ତ୍ତମାନ ଟିକେଟା ପାଖାପାଖି ଟାଇମ୍ ହେଲା ଘଟଣା ହେଉଛି କ'ଣ ଆମ ମମତା ମମତାକୁ ତ ଆପଣମାନେ ସିଓର ଜାଣିଥିବେ ସୋ ମମତା ଆସିଛି ଘରକୁ ବୁଲିବା ପାଇଁ ସୋ ଆଜି ରବିବାର ସକାଶେ ଖାସ୍ କରିକି ମମତା ନିଜେ ଡକରା ଦେଇଛି ଯେ ଭାଇ ଟିକେ ଘର ଆଡ଼କୁ ଆସ ଫାଷ୍ଟ ରଜ ହେଲା ସେ ଛୁଟିରେ ରହୁନି ଘରେ ତ ଡ୍ୟୁଟି ଯାଉଛି ରବିବାର ସେ ପିଲାକୁ ମୋତେ ଡାକିଛି ଆମେ ଯାଉଛୁ ସୋ ଘରୁ ବାହାରି ଆଇଛୁ କାହିଁକିନା ଘରୁ ବାହାରି ଆଇଛୁ ଗାଧୁଆ ପାଧୁଆ ହେଲା ପରେ ମାନେ ଏମିତି ଗୁଗୁଳ ହେଲା ଯେ ମୁଣ୍ଡ ଖରାପ ହେଇଗଲା ଘରୁ ବାହାରି ଆସିଛୁ ସୋ ଆସିକି ମାର୍କେଟ ପାଖରେ ଛିଡ଼ା ହେଇଛୁ ମାର୍କେଟ ପରେ ବଢ଼ା ପାଖରେ ଗୋଟା ଗଛ ପାଖରେ ବି ଆମେ ଛିଡ଼ା ହେଇଛୁ ବଢ଼ିଆ ପ୍ଲେସ୍ଟା ବି ଏଇଟା ସୋ ବୁବୁ ବି ଦେଖ ଗାଡ଼ି ପାଖରେ ଛିଡ଼ା ହେଇଛି ଆଉ ଗୋଟେ ଘଟଣା ହେଉଛି ଇଏ ଆଜି ଡ୍ରେସ୍ ପିନ୍ଧି ଦେଖ ଆକୁ କହିଲେ ତୁ ଗୋଡ଼ ଚିରିକିବ ମୋତେ ଚଲେଇବା ଟିକେ ସୁବିଧା ହେବ ଉଡ଼ିକି ଯିବା ଇଏ ଯେଉଁ ଫାଳକେକି ବହୁଛି ଗୋଟାଏ ସାଇଡ୍ ହାତ ଗଣ୍ଠି ପୁରା କ'ଣ ହେଇଗଲାଣି ଏକରେ ଖରା ସେଇଥିପାଇଁ ମୁଁ କ'ଣ କଲି ନା ସିଧା ଆସିଲି ଗୋଟେ ଜାଗାରେ ଛିଡ଼ା ହେଇଯାଇଛି ଗୋଟେ ଗଛ ମୂଳରେ ବଢ଼ିଆ ଜାଗା ବି ଏଇଟା ଓକେ ଆରାମରେ ଛିଡ଼ା ହେଇକି ମୁଁ କହିଲି ଏଇଠି ଆପଣମାନଙ୍କୁ ଜଣେଇଦେବା ଯେ ଆଜି ଆମେ ପୁଣି ଥରେ ଯାଉଛୁ ଶାଶୁଘରକୁ ପ୍ରାୟ 15-16 ଦିନ ପରେ ଆମେ ଯାଉଛୁ ଶ୍ୱଶୁରଘରକୁ ତ ସେଠି କ'ଣ ଖାଇବା ପିଇବା ଦେଇଛି ସେଟା ମୁଁ ଜାଣିନି ଘରୁ ଗଲେ ଜାଣିବି ତୁ ଜାଣିନୁ ତୁ ତା ଝିଅ ତୁ ତା ଭଉଣୀ ଆଉ ତୁ ଜାଣିନୁ ଆଉ କ'ଣ ମୁଁ ଜାଣିବି ଖାଇବାକୁ ଶୁଖିଲାରେ କ'ଣ ସେଠି ଡକେଇଛ ନା କ'ଣ ଆମକୁ ଜାଣିନି ଗଲେ ଜଣା ପଡ଼ିବ ଆରେ ବୋବୁ କ'ଣ ସେଠି ଖରାପ ହେଇଛି ବାପା ତମେ ବି ଜାଣିନ ନାଇଁ ଆ ତେଇକା ତମେ ଜାଣିନ ତୋ ମାମା ଜାଣିନାହିଁ କିଛି କେହି ପାଣି ପିଇବୁ ପାଣି ନାଇଁ ହଉ ସୋ ଫ୍ରେଣ୍ଡ ବର୍ତ୍ତମାନ ତ ଏଠି ବର୍ତ୍ତମାନ ଟିକେ ରେଷ୍ଟ ନେଇକି ଖରା ଭାଇ ମୁଣ୍ଡ ଖରାପ ମାନେ 11 ବେଳୁ ଖରା ନିଆଁ ଝରେଇ ଦେଉଛି ସତିକା ସୋ ବର୍ତ୍ତମାନ ଆମେ ଡାଇରେକ୍ଟ ଏବେ ଯାଉଛୁ ତ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉ ହେଲା ଘରକୁ ଆସିଲେ ସେ ଏଇ ପାର୍କକୁ ସେ ଆସେ ତା ଅଜାମାନଙ୍କ ସହିତ ତା ମାମୁଁ ଘରେ ସହିତ ସବୁ ଆସେ ବହୁତ ସଂଘର୍ଷ ଖରାରେ କଲା ପରେ ଫାଇନାଲି ଆସି ଆମେ ଶ୍ୱଶୁରରେ ପହଞ୍ଚିଗଲୁଣି କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଘଟିଲା କ'ଣ କହୁଛି କହୁଛି ଆମେ ଦେଖେଇ ସାରିଲେଣି ଏଇଠି ବସିଛନ୍ତି ମାନେ ତାଙ୍କ ବିବାହିତା ପୂର୍ବରୁ ମୋତେ କେବେ ମୁଣ୍ଡିଆ ମାରିନଥିଲେ ଆଜି ଯେଉଁ ମୁଣ୍ଡିଆ ମାରିଲେ କ'ଣ କହିବି ମୁଁ ଆଉ ସେ ସିନ୍ଟା ଦେଖେଇ ପାରିଲା କାହିଁକିନା ଦେଖୁ ଦେଖୁ ସେ ରେଡ଼ି ହେଇକି ଥିଲେ ମୋତେ ମୁଣ୍ଡିଆ ମାରିବା ପାଇଁ ସେ ଆସିଛନ୍ତି ଘରକୁ କିନ୍ତୁ ଶାଢ଼ୀରେ ନାହାନ୍ତି ତମକୁ କହିକି ତ ବଡ଼ ଭୁଲ ହେଇଗଲା ଆଉ ଶାଢ଼ୀରେ ଥିଲେ ଟିକେ ଦେଖିଥିଲେ ଭଲ ହେଇଥାନ୍ତା କିନ୍ତୁ ଶାଢ଼ୀରେ ନାହିଁ ସେ ଡ୍ରେସ୍ରେ ଅଛି ଚଳିବ କିନ୍ତୁ ବର୍ତ୍ତମାନ ଟିକେ ରେଷ୍ଟ ତାପରେ ଖିଆ ଫିଆ କ'ଣ ହବ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ପାଣି ଟିକେ ଦେ ତଳେ ବସିଛି ମୁଁ ତିଆରି କାହିଁ ଆଇଲ ମୁଁ ଆଉ ଟିକେ ଯାଉ ଖାଇବି ଖଣ୍ଡ ବୋବୁ ପଳେଇବା ସେ ବୋବୁ ତ ତାଙ୍କ ଆଈ ପାଖରେ ଅଛି କ'ଣ ହେଇଛି କ'ଣ ସିଏ କାହିଁ ପୁଣି ସାଇଟ୍ ହେଇଯାଉଛି ବୋଲି ମୁଁ ଜାଣିପାରେ ଆରେ ଏଠି ସବୁ କମେଣ୍ଟ ଆଇଛି ଦେଖିବା ପାଇଁ ସିଏ କାହିଁ ସାଇଟ୍ ପୁଣି ମୁଁ ସେଠି ହଁ ସେ ଶାଢ଼ୀ ପିନ୍ଧିଲା ଶାଢ଼ୀ ପିନ୍ଧିବା ଡ୍ରେସ୍ ପିନ୍ଧିଲା ଶାଢ଼ୀ ପିନ୍ଧିଲେ ଟିକେ ଭଲ ଲାଗିବ ମୁଁ ତ ଆଗରୁ ଆସିଲା ବେଳକୁ ଭାବୁଥିଲି ଶାଢ଼ୀ ପିନ୍ଧିକି ଦେବ କିନ୍ତୁ ଡ୍ରେସ୍ରେ ଅଛି ହଉ ଦେଖେଇବା ଆଉ ଗରମ ହେଉଛି ସମସ୍ତେ ଶାଢ଼ୀ ପିନ୍ଧିକି ରହିବେ ସିଏ ଏବେ ନୂଆ ବାହା ହେଇଛନ୍ତି ତ ଏଇଟା ଧୀରେ ଧୀରେ ଅଭ୍ୟାସ ହେଲା ପରେ ତାଙ୍କର ଶାଢ଼ୀ ପିନ୍ଧିବା କଣ୍ଟିନ୍ୟୁ ହବ ଆଉ କ'ଣ ସୁଫ୍ରେଣ୍ଡ ଦେଖ ମଟନ
ମଟନ କ'ଣ ଆମ ଖାସ ଆସିବା ପାଇଁ ପୁରା ହେଇଛି ନା ଝିଅ ଝିଅ ଆଇଛନ୍ତି ବୋଲିକି ମଟନ ହେଇଛି ସେ ଆମକୁ କହୁଛନ୍ତି ଆମେ ଆଇଛୁ ବୋଲି ଖାସ କରି ମଟନ ହେଇଛି ଆରେ କେନା କ୍ୟା ଚାହତେ ହୋ ଆଉ ଦହି ଏଠି ରହିଲା ଦହି ସୋ ଫ୍ରେଣ୍ଡ ଚାଲ ଖାଇବା ଗୁଗୁ ଆସିକି ଏଠି ଡ୍ରେସ୍ ପତ୍ର ଖୋଲି ସାରିଲାଣି ବାପା ଆସୁନ ଆମ ସାଥିରେ ଖାଇଦେବ ମୁଁ ଶୁଖିଲା ଶୁଖିଲା ପେଟେଇ ଦେବି ଶୁଣ ଶୁଣ ପାଣି ଭାତ କଲି ଖୋଇଦେବି ପେଟେଇ ଖାଇଦେବୁ ଆଉ କ'ଣ ଆସୁନ ଆସ ସୁଫ୍ରେଣ୍ଡ ଏଠି ଆସିଗଲା ଆମର ମଟନ ଦହି ସାଲାଡ଼ ଆଉ ଭାତ ମୁଁ ଖାଇବା ମୋର ସରୁ ତାପରେ ତୁମ ସହ କଥାବାର୍ତ୍ତା ସୁଫ୍ରେଣ୍ଡ ଦେଖ ଆମର ମଟନ ଥିଲା ସାଲାଡ଼ ଥିଲା ଆଉ ଦୁଇଟା ଜିନିଷ ପ୍ଲସ୍ ହେଇଗଲାଣି ପାମ୍ପଡ଼ ପ୍ଲସ୍ ଜାଣିପାରୁଛ ନା ନାଇଁ ଖାଇବା ଅଣ୍ଡା ତରକାରୀ ହଉ ପୁଅ ଏଠି ବସିକି ଚର୍ଚ୍ଚ ଖାଇଲେଣି ଆଗେ ଆମେ ଖାଇନି ସେ ଖାଇଲାଣି କ'ଣ କ'ଣ ହେଇଛି ଖାଇବା ମଟନ ବାଟ ସାରା ପଚାରି ପଚାରି ଆସୁନାହାନ୍ତି ଖାଅ ଏ ପିଲାଟାକୁ ଭାରି ସରମ ଗର୍ଦ୍ଧର ହେଇକି ଯାଉଥିଲା ମତେ କହିଲା ତମେ ମୋ ଭିଡିଓଟା କର ନାହିଁ ମତେ ସରମ ନାଗୁଛି ଅଳତା ଲେଭେଲ୍ସ ନ କହୁଛି ବାସ୍ ହାୱା ନିକଲ ଗଈ ତା ଚାଲନ୍ତା ଆଦି ମୁଁ କ'ଣ ନା କେମିତି ଲାଗୁଛି ଏତେ ଖୁସି ଏତେ ଖୁସି ତତେ କେତେ ସରମ ନାଗୁଛି ଏ ଚୁପେ ତତେ ଝିଅ ଯେଉଁ ଝିଅମାନେ ଥିବାକୁ ଭଲରେ ଅନେଇ ଥାଉ ପସନ୍ଦ କରିବାର ଅଛ ଯେଉଁ ଲାଇକ୍ ଫାଇକ୍ କରିଥାଉ ଯଦି କହିବ ପ୍ରସ୍ତାବ ଆସ ତ ପକେଇଦେବି ପୁଅ କ'ଣ କିଛି କହୁନି ତ ଫ୍ରେଣ୍ଡ ଆମେ ବି ଏଇନା ଖାଉଛୁ ମୋ ପଉଁଶୀ ଖାଉଛୁ ସାଙ୍ଗ ତମେ ବି ଇଏ ଖାଉଛୁ ମୁଁ ବି ଖାଉଛୁ ତାହେଲେ ଚାଲନ୍ତୁ ଖାଇସାରିଲା ପରେ କଥା ହଉଛୁ ଧନ୍ୟବାଦ ଭାଇ ସବୁ ଡିଫରେଣ୍ଟ ପିଅର ଆମ ଘରକୁ ବାହାରିବା ତ କବିତା ସେପଟେ ବଇଛି ସେ ତାକୁ କହିଲେଣି ଜାଗା ଜାଗା ଆସୁନାହିଁ ଆସୁ ତାପରେ ଡାଇରେକ୍ଟ ଆମ ଘରକୁ ବାହାରିବ ମାଉସୀ ସେଠି ବଇଛନ୍ତି ତାଙ୍କୁ ବି ଦେଖିଥିବେ ସେ ନିଜ ମାଉସୀ କବିତାଙ୍କର ପୁରା ନିଜ ମାଉସୀ ତ କବିତାଙ୍କର ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି ତାଙ୍କ ମାଆଙ୍କର ଆଉ ତାଙ୍କ ବାପାଙ୍କର ଯଦି ମିଶା ହେବ ଗୋଟା ବସ୍ ଯଦି କରିବ ଲମ୍ବା ବସ୍ ସେ ବସ୍ ଭିତରେ ପୁରା ଫୁଲ୍ ହେଇଯିବ ଏତେ ବଡ଼ ପରିବାର କି ହସ ହସ ବା ସେ କହିଲି କେତେ କେତେ ଭଉଣୀ ଚାରି ଭଉଣୀ ଦୁଇ ଭାଇ ପୁଣି ଏପଟେ ବାପାଙ୍କର ପାଞ୍ଚ ଭାଇ ଦୁଇ ଭଉଣୀ ମାନେ ଜାଣୁଛ କେଉଁ ଜାଗା ପରିବାର ସବୁ ମିଳିବ ଭାରତୀୟ ସାର୍ କେତେବେଳେ ଆସି କହିଛୁ କେଉଁ ନା ଆମର ଯିବା ନା ଲେଟ୍ ହେଇଯିବ ସୋ ଆନନ୍ଦବାବୁ ଆନନ୍ଦବାବୁ ବର୍ତ୍ତମାନ କି ହସ ଦେଉ ତ ଲକ୍ଷେ ଟଙ୍କା ଖଣ୍ଡେ ହସ ହବ ଦେଖିଲା ବର୍ତ୍ତମାନ ଚା ପାଟି ଚାଲିବ ବର୍ତ୍ତମାନ ଆମେ ଘରକୁ ବାହାରିବୁ କେଉଁ ଆଲମାରି ଚାବି ତମ ଆଲମାରି ମୁଁ କେମିତି ଜାଣିବି ଚାବି କୁଆଡ଼େ କ'ଣ ହେଲା ମୁଁ କେତେବେଳେ ପିଟେଇଥିଲି ଏ ବାବୁ ଦେ ମୋ ପୁଅ କ'ଣ ଖୋଲିଛ ଗୋଟେ ଦେ ମୁଁ ସେ ଜାଗାରୁ ହଟେଇ ଦେଇଥିଲି ମୁଁ ଇଆଡ଼େ ଥୋଇଦେଇଥିଲି ଜାଣିଛି ସିକ୍ରେଟ୍ ଜାଗା ନା ଗୋଟା ଜାଗାରେ ରହିଲେ ଚୋର ଧରିନେବେ ଆସନ୍ତୁ ଆଜ୍ଞା ଆସନ୍ତୁ ତ ବାଏ ବାଏ ଟେକ୍ କେୟାର ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଏ ଆଣିଥିଲା ଆରେ ଏ ମିଠା ପୁଅ ଟିକେ ଦେଲ ନାଇଁ ଯାହା ଦେଖିଲା ଖାଇବା ଖାଇବା ହେଲା ଯାହା ଦେଖିଲା ତୁ ଆଜ୍ଞା ଅଣ୍ଡା ଖାଉଥିଲୁ କି ହଁ
ମାଛ ଖାଉ ପୃଥିବୀଟା ଯଦି ଗୋଟେ ନଡ଼ୁ ହେଇଯାଆନ୍ତା ସୋ ଫ୍ରେଣ୍ଡ ମମତାଙ୍କ ବିଷୟରେ କ'ଣ କମେଣ୍ଟ କରିବାକୁ ଚାହୁଁଛନ୍ତି ଆଉ କ'ଣ ତାଙ୍କ ଆଗାମୀ ଭବିଷ୍ୟ ପାଇଁ ଆପଣ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି? ଆଶୀର୍ବାଦ ବହୁତ ଦେଇଛନ୍ତି, ଦେଖୁଛ ନା ନାହିଁ? ଆରେ ଧନ୍ୟବାଦ କରିଛ ତମେ, ଲାଇଭ୍ ଧନ୍ୟବାଦ କରିଛ, ଟିକେ ଧନ୍ୟବାଦ କରୁନା ଯେତେ ତମକୁ ଭଲ। ସୋ ଫ୍ରେଣ୍ଡ ଭଲରେ ମମତା ରୁହନ୍ତୁ, ଆଶୀର୍ବାଦ ଟିକେ ଦେଇଥିବେ, ବୁଲିବାକୁ ଆଇଛନ୍ତି ଘରକୁ। ରଜ ସକାଶେ ଆଇଛନ୍ତି କିନ୍ତୁ ଖରା ସକାଶେ ମୁଁ ଆଉ ଇଆଡ଼େ ଆସିଲି ନାହିଁ, ରଜ ପାଇଁ ଆଇଛି। ଆଉ ସିଏ ତାଙ୍କ ଟ୍ରେନିଂ ପଡ଼ିଯାଇଛି ବୋଧେ ବ୍ରହ୍ମପୁର ପୁରା, ନା ନାହିଁ? ତାଙ୍କ ହଜବେଣ୍ଡଙ୍କ ଟ୍ରେନିଂ ପଡ଼ିଯାଇଛି, କୋର୍ଟ ଥ୍ରୁରେ ସେ ଯାଇଛନ୍ତି ପୁରା ବ୍ରହ୍ମପୁର, ତ ଇଏ ରଜରେ ପଳିଯାଇଛନ୍ତି। ବାକି ରହିଲା କେଉଁ ଦିନ ପୁଣି ଆସିଲେ ଆମେ ଆଉ ଥରେ ଆସିବୁ, ତମେ କାଲି ପଳେଇବ ନା ସମତା? କିନ୍ତୁ ଦେଖ ଡ୍ୟୁଟି ତାଙ୍କର ମେନ୍ ବିଷୟଟା ମୁଁ ତମକୁ କହୁଛି, ଏଠି ଆସିକି ବି ତାଙ୍କ ଡ୍ୟୁଟି କିନ୍ତୁ କଣ୍ଟିନ୍ୟୁ ଅଛି। ଆମର ଘର ପାଖରେ ତା ଇଲେକ୍ଟ୍ରିକ୍ ଅଫିସ୍ରେ ଡ୍ୟୁଟି ନା, ଡ୍ୟୁଟିଟା କିନ୍ତୁ କଣ୍ଟିନ୍ୟୁ ଅଛି। ଏଠି ଥାଉ ନହେଲେ ଶାଶୁଘରେ ଥାଉ, ଡ୍ୟୁଟି ଯିବା କଥା ସେ ଯାଉଛନ୍ତି, ସ୍ୱାମୀ ହଉ ସ୍ତ୍ରୀ ହଉ। ଦି ଜଣ ଡ୍ୟୁଟି ଯାଉଛ, ସେମିତି ତ ଘର କିଛି ଆବଶ୍ୟକତା ହବନି। ସୋ ଫ୍ରେଣ୍ଡ ବର୍ତ୍ତମାନ ଆମେ ଫାଇନାଲି ବାହାରୁଛୁ, ମା ଆମେ ଚାଲୁ ତାହେଲେ, ହଁ ପୁଣି ଦେଖା ହବ ଆର ବ୍ଲଗ୍ରେ। ଆଉ ଭଉଣୀ ତ ଖାଉଛି ଆଉ ତମେ ପୁଣି କାଇଁ? ମା ଖାଉଛି, ପୁଅ ଖାଉଛି, ମାଉସୀ ଖାଉଛି, ଖାଆନ୍ତୁ ଖାଆନ୍ତୁ। ମୁଁ ଖାଉନି, ମୋର ରୋଷେଇ କଲାବେଳେ ମୁଁ ଟିକେ ନାକୁ ଖାଉଛି, ଛାଡ଼ି ଦେଉଛି। ବାକି କଢେଇ ସଫା କଲାବେଳେ ଏ ଦୁଇ ଜଣ ଅଛନ୍ତି। ଚାଲ ସୋ ଫ୍ରେଣ୍ଡ ଫାଇନାଲି ଆମେ ବନ୍ଦ କଲୁ, ଚାଲ ଘରେ ଯାଇ ଦେଖା ହେଉଛି, କାହିଁକିନା ବର୍ଷା ବି ଟିକେ ବହୁତ ଜୋର ଉଠିଲାଣି। ସୋ ଫ୍ରେଣ୍ଡ ଦେଖ ଏ ଜିନିଷଟା ମୁଁ ତମକୁ କେବେ ଦେଖେଇନଥିଲି, ମାନେ ବୁବୁକୁ ଯୁଆଡ଼େ ବି ଆମେ ନେଇକି ଯିବୁ ଗୋଟେ ଏଭଳିଆ ଜିନିଷ, ଶାଢ଼ୀ ହଉ ତକିଆ ହଉ ନଚେତ ଗାମୁଛା ହଉ ସାଥିରେ ନେଇକି ଯାଇଥବୁ, କାହିଁକି ନା ତା ମାମା ତ ଆଉ କାଠିକି ତାକୁ ବସେଇ ପାରିବ ନାହିଁ କି ବୁବୁ ପଛରେ ବସିବ ନାହିଁ। ସୋ ବୁବୁକୁ ଆଗରେ ମୁଁ ଦେଖ ଦେଖ ଏମିତି ଯଦି ରଖିଦେବି ବୁବୁର ଏଇଟା ଗତି ହେଇଗଲା, ଏ ଦେଖ ଆଗା ଶୋଇଲା, ଏ ଦେଖ ଏମିତି ଶୋଇଲା, ମୁଁ ମୋର ଗାଡ଼ି ଚଲେଇଯିବି ସବୁତ ଆରାମରେ, ମୁଁ ପିଠି ପଛପଟେ ନ ଦିଏଇକି ତାର ଆରାମରେ ଶୋଇବ, ମାନେ ଇଏ ଏଠି ଶୋଇବ ସେ ସେଠି ଶୋଇବ, ମୁଁ ଗାଡ଼ି ଚଲେଇ ଖାଲି ଏଠି ଧୋଇବି ସେଠି ଧୋଇବି, ଚାଲିବ ଅନ୍ଧ ବସିଲା ଯିବା ବୁବୁ ଶୋଇଛି ଦେଖ, ଏ ଦେଖ ବୁବୁ ଶୋଇଛି, ଚାଲ ଚାଲ ଚାଲ। ଫ୍ରେଣ୍ଡ ଦେଖନ୍ତୁ ଏଇଠି ଆମ ରଥ ଥୁଆ ହେଇଛି ଚାନ୍ଦିନୀ ଚୌକ ରଥ, ଜୁମ୍ ଦେଖେଇଯିବା, ସେଠି କାମ ସବୁ ଚାଲିଛି ଆଉ ଏପଟେ ଆଉ ବାଟ ପୁରା ବନ୍ଦ, ଆମେ ସେପଟେ ପଟେ ଆସୁଛୁ, ସେଟା ସୁନ୍ଦର ହେଇଛି ଦେଖନ୍ତୁ, ମନ୍ଦିର ମନ୍ଦିର ସବୁ ସଜା ହେଇଛି, ଚାଲ ଦେଖନ୍ତୁ କେତେ ଭିଡ଼ ହେଇଛି, ଏପଟେ ସବୁ କାମ ଚାଲିଛି। ତ ଫ୍ରେଣ୍ଡ ସବୁ ରଥଯାତ୍ରା ପାଇଁ ଏମୁଣ୍ଡରୁ ସେମୁଣ୍ଡ ସବୁ ସଜା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି, କିନ୍ତୁ ଲାଇଟ୍ ଦେଇନାହାନ୍ତି, ରଥଯାତ୍ରା ଦିନ ମୋତେ ଲାଇଟ୍ ଫାଇଟ୍ ସବୁ ଲାଗିବ, ଲାଗିଯାଇକିନା ଚଳେଇବି ଆଉ। ସୋ ଫ୍ରେଣ୍ଡ ବର୍ତ୍ତମାନ ତ ଆମେ ଆସି ଘରେ ପହଞ୍ଚିଗଲୁ ହେଲା, ବର୍ଷା ପୁରା ଜୋର ଉଠେଇକି ରଖିଛି, ଆଉ ବୁବୁ ଆସି ଏଠି ଫ୍ଲାଟ୍ ହେଇଗଲାଣି, ପୁରା ଓପନ୍ଲି ଫ୍ଲାଟ୍ ହେଇଗଲାଣି, କବିତା ଏଠି ତାର ପୁରା ଫ୍ୟାନ୍ ତଳେ ପୁରା ରେଡ଼ି କଲାଣି ବସାବସି କରିବା ପାଇଁ, ଆଉ ଇଣ୍ଡୋ ତ ଆମର ଆସିଥିଲା, ମମତା ଆମର ଆସିଥିଲା ବୁଲିବା ପାଇଁ, ସୋ ଆପଣମାନେ ବି ଦେଖିଲେ ଆଉ ତାକୁ ଆଗରୁ ବି ବହୁତ ଆଶୀର୍ବାଦ କରିଛନ୍ତି। ସୋ ଫ୍ରେଣ୍ଡ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଆଉ ଭଲ ପାଇବା ତ ତୁମର ଅଲରେଡ଼ି ଅଛି, ତା ବିଷୟରେ ନୋ କମେଣ୍ଟସ୍, ଆଉ ଏତିକି କହିବି ସମସ୍ତେ ଭଲରେ ରୁହନ୍ତୁ, ଭେଟିବ ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।